Narsinghpur. I'm the student of Bharat Institute of Science and Technology. I'm the plus two student, plus two second year student. Today we are celebrating our welcome ceremony for first year student. How you are choosing this college? ଏଠି ବହୁତ ସାରା ଫ୍ୟାସିଲିଟି ଅଛି, ଭଲ ମାନେ ପଢ଼ା ଲାଗି ଠିକ୍ ଠାକ୍ ଅଛି। ଆଉ ଯେମିତିକି ସକାଳୁ କ୍ଲାସ୍ ସରିଲା ପରେ ଇଭିନିଂରେ ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି। ତାପରେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଯଦି ବି କିଛି ଆହୁରି ଡାଉଟ୍ ରହୁଛି, ତୁମେ ଯାଇକି ପର୍ସନାଲି ଟିଚର୍ମାନଙ୍କ ପାଖରେ ଯାଇକି ଡାଉଟ୍ କ୍ଲିୟର୍ କରିପାରିବ। ଆଉ ଖାଇବା ବି ବହୁତ ଭଲ ଏଠି, ହଷ୍ଟେଲ ସବୁ ଭଲ ଏଠି। ଯେତେବେଳେ ଆଫ୍ଟର କମ୍ପ୍ଲିଟେଡ଼, ମାନେ 10th complete ପରେ ପିଲାମାନଙ୍କ ମନ ଭିତରେ ଯେଉଁ କଲେଜ ସବୁ ଯାଆନ୍ତି, ବିଭିନ୍ନ ପ୍ରକାର ମାଇଣ୍ଡରେ ଥାଏ ଏ କଲେଜକୁ ସେ କଲେଜ, କାହିଁକି ଆପଣ ଏଇ କଲେଜ ଚୁଜ୍ କଲେ? ଫ୍ୟାକଲ୍ଟି ମାନେ କେତେ ଆପଣଙ୍କ ସହିତ କେମିତି ରହୁଛନ୍ତି, ତାଙ୍କ ବ୍ୟବହାର କେମିତି ରହୁଛି, ପାଠ ପଢ଼ୁଛନ୍ତି ଏଠି? ଏଠି କହିବାକୁ ଗଲେ ଫ୍ୟାକଲ୍ଟି ଆଉ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ଯେମିତି ଗୋଟେ ଫ୍ରେଣ୍ଡ ହିସାବରେ, ଯେମିତି ତୁମର ଡାଉଟ୍ କ୍ଲିୟର୍ କରିପାରିବ ସେଠି। ମାନେ ତୁମେ ଯଦି ଏମିତି ବୁଝିପାରୁନ, ତ ସିଏ ପୁରା ତାଙ୍କ ପୁରା ଜାରି ରଖିକି ବୁଝାଉଛନ୍ତି ଆଉ ଏକ୍ସଟ୍ରା ସ୍କିଲ୍ସ କ୍ଲାସେସ୍ କିଛି ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ମାନସିକ ସ୍ଥିତିକି ଅଧିକ ସେନ୍ସିଟିଭ୍ କରିବା ପାଇଁ? ସଟରଡେରେ ଆମର ଆଫ୍ଟର ଲଞ୍ଚ ଆମର କଲଚରାଲ୍ ଆକ୍ଟିଭିଟି ହେଉଛି ଆଉ ଆଜ୍ ଏ ଫ୍ରେସର୍ ଆଜି ବିଷ୍ଟ କଲେଜରେ ଆପଣ ଆଜି ଆପଣଙ୍କୁ welcome କରାଯାଇଛି, ଭଲ ସେରିମନି ଗୋଟେ କରାଯାଉଛି। ଏନଭାରମେଣ୍ଟ କେମିତି ଲାଗୁଛି କଲେଜରେ ପାଦ ଦେଇ ଦେଇ? ଏନଭାରମେଣ୍ଟ ତ ବହୁତ ଭଲ ଲାଗୁଛି। ଏଠି ସମସ୍ତେ ବହୁତ ଫ୍ରେଣ୍ଡଲି, ବହୁତ କୋଅପରେଟିଭ୍, ବହୁତ ମାନେ କାଇଣ୍ଡ, ବହୁତ ହେଲ୍ପିଂ ନେଚର୍ ବି ସମସ୍ତଙ୍କର। ଏନଭାରମେଣ୍ଟ ତ ବହୁତ ଭଲ ଅଛି। ଆଉ ଏଠି ଯେଉଁ ଆଜି ଦେଖିଲେ, ସେ ଡେକୋରେସନ୍ ବି ବହୁତ ଭଲ ଲାଗୁଛି। ଆପଣ କାହିଁକି ବିଷ୍ଟ କଲେଜକୁ ଚୁଜ୍ କଲେ? ଯେତେବେଳେ ମୁଁ କଲେଜ ବିଷୟରେ ଜାଣିଲି, ଏଇ କଲେଜରେ ଯେତିକି ଅପରଚ୍ୟୁନିଟି ରଖାଯାଇଥିଲା ପିଲାଙ୍କ ପାଇଁ, ଯେତିକି ସୁବିଧା ସବୁ କରାଯାଇଥିଲା, ମୋତେ ଲାଗିଲା କି ଅନ୍ୟ କଲେଜଠାରୁ ଏଠି ପଢ଼ିଲେ ମୁଁ ବେଟର୍ ଫ୍ୟୁଚର୍ ଗଢ଼ିପାରିବି, ବେଟର୍ କିଛି କରିପାରିବି ଆଗକୁ। ଏଠି ଅପରଚ୍ୟୁନିଟି ବହୁତ ରଖାଯାଇଛି ପିଲାଙ୍କ ପାଇଁ। ଆଗକୁ ଆମେ ବହୁତ ସାରା ଜିନିଷ ଏଠି ପଢ଼ିଲେ ଆଚିଭ୍ କରିପାରିବୁ ଲାଗେ। ଜୟ ଜଗନ୍ନାଥ। ମୁଁ ହେଉଛି ଭାରତ ସାଇନ୍ସ କଲେଜର ରାସାୟନିକ ବିଜ୍ଞାନର ଅଧ୍ୟାପିକା ଡକ୍ଟର ଲୋପାମୁଦ୍ରା ମହାନ୍ତି। ଆଜି ଆମର ମହାବିଦ୍ୟାଳୟର ପ୍ରାଙ୍ଗଣରେ ଆମେ ଆମର ଫ୍ରେସର୍ସ ପାର୍ଟି ଅନୁଷ୍ଠିତ କରାଉଛୁ। ଫ୍ରେସର୍ସ ପାର୍ଟି ମାନେ ହେଲା ଆମର ଯେଉଁମାନେ ଫ୍ରେସର୍ସ ମାନେ, ଯେଉଁମାନେ ପ୍ଲସ୍ 2 ଫାର୍ଷ୍ଟ ଇୟର୍ ଏବେ ନୂଆ ଜଏନ୍ କରିଛନ୍ତି ଆମ କଲେଜରେ, ସେମାନଙ୍କୁ ଆମେ ଏକ ୱାର୍ମ welcome ଆମେ ତାଙ୍କୁ କରୁଛୁ। ତାଙ୍କର ଯାହା ବି ଡ୍ରିମ୍ ସେମାନେ ନେଇକି ଏଠିକି ଆସିଛନ୍ତି, ଆମେ ଆମର ଶତପୂର୍ବକ ଚେଷ୍ଟା କରିବୁ ତାଙ୍କର ଡ୍ରିମ୍ ଆଉ ସକ୍ସେସ୍ ସବୁ ସେମାନଙ୍କର ଫୁଲଫିଲ୍ ଯେମିତି ହେବ। ଆଉ ସେମାନଙ୍କର ମଧ୍ୟ କୋଅର୍ଡ଼ିନେସନ୍ ଆମ ସହିତ ସବୁ ଫିଲ୍ଡରେ ରହିବା ଦରକାର, ଯାହାକି ତାଙ୍କର ସକ୍ସେସ୍କୁ ଆଗକୁ ନେଇପାରିବ। ନମସ୍କାର, ଧନ୍ୟବାଦ। Myself, Engineer Anshuman Patnaik. ମୁଁ ଏ college founder and secretary. College ନେମ୍ଟା? Bharat Institute of Science and Technology Higher Secondary School। ମୁଁ ଏଇଟା ଜାଗମରା, ଭୁବନେଶ୍ୱରରେ। ସାର୍, ଆପଣଙ୍କର କେଉଁ ମାନେ ଛାତ୍ରଛାତ୍ରୀମାନେ, କଳା ନା ବିଜ୍ଞାନ? ନାଇଁ, ଆମେ 10ମ ପରେ +2 science and +2 commerce ଦୁଇଟା କଲେଜ। ଆମେ +2 ସାଇନ୍ସ ପିଲା ବେସିକାଲି ଅଧିକା ଆଡ଼ମିସନ୍ ହେଉଛନ୍ତି as compare to +2 commerce। Sir, ଆପଣ କଲେଜରେ ଯେଉଁମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ଫ୍ୟାସିଲିଟିସ୍ ସବୁ ରହୁଛି? ଫ୍ୟାସିଲିଟି ଇନ୍ the sense, ଦେଖନ୍ତୁ, ପ୍ରଥମେ ତ ଗୋଟେ ଝିଅ ଯେତେବେଳେ ଆସୁଛି, ଫାଷ୍ଟ ଆମେ କେୟାର କ'ଣ ନେବା, ଦେନ୍ ତାଙ୍କର ରେସ୍ପେକ୍ଟ କ'ଣ କରିବା। ପିଲା ଏଠି ବିଭିନ୍ନ ପ୍ରକାର ପିଲା ରହୁଛନ୍ତି। 90% ପିଲା ବି ଅଛନ୍ତି, 60% ପିଲା ବି ଅଛନ୍ତି। ତ ସବୁଠୁ ବଡ଼ ଜିନିଷ ହେଲା ଯେ ପିଲାଙ୍କୁ ଆମେ କେଉଁ ଷ୍ଟ୍ରାଟେଜିରେ ପାଠ ପଢ଼େଇବା। ଖାଲି ରେଜଲ୍ଟ କରିଦେଲେ ହେବନି। ରେଜଲ୍ଟ ସହିତ ପିଲାଙ୍କର ମାନସିକତା ସହିତ ଆମେ ତାକୁ କେମିତି ଓଭରଅଲ୍ ମେଣ୍ଟେନ୍ କରିପାରିବା, ସେଇଟା ହେଉଛି ଆମ କଲେଜର ମୂଳ ଲକ୍ଷ୍ୟ। ସାର୍, ଯେଉଁ କ୍ଲାସେସ୍ ଗୁଡ଼ାକ ପ୍ରୋଭାଇଡ଼ କରୁଛନ୍ତି, କ'ଣ କ'ଣ କ୍ଲାସେସ୍ ରହୁଛି, କେମିତି କ'ଣ ଏକ୍ଜାମ୍ ସିଷ୍ଟମ୍ ରହୁଛି? ହଁ, ଦେଖନ୍ତୁ, ପ୍ରଥମେ ତ କ୍ଲାସେସ୍ ମିନ୍ସ ଆପଣଙ୍କର +2 ସାଇନ୍ସ ରହିଲା। +2 ସାଇନ୍ସରେ ଆମେ ଫିଜିକ୍ସ ରହିଲା, chemistry, math, biology, IT, English, Odia, ଏସବୁ ସବଜେକ୍ଟ ରହୁଛି। ସବଜେକ୍ଟ ସହିତ କ୍ଲାସେସ୍ ପରେ ଆପଣଙ୍କର ରହିଲା ୱିକଲି ଟେଷ୍ଟ ରହୁଛି, ମନ୍ଥଲି ଟେଷ୍ଟ, ଆପଣଙ୍କର କ୍ୱାର୍ଟରଲି ଟେଷ୍ଟ। ସବୁ ଟେଷ୍ଟ ପିଲାଙ୍କୁ ଦେବା ଦ୍ୱାରା ସେମାନେ ପିଲାଙ୍କର ନିଜର ଡେଭଲପମେଣ୍ଟ ଧୀରେ ଧୀରେ ହୋଇପାରୁଛି, ଯାହାଫଳରେ ଯେଉଁ ପିଲା ସପୋଜ୍ 60%ରେ ଆସିଛି, ସେ ଆଜିକା ଡେଟ୍ରେ 80%, 90%କୁ ପାଇପାରୁଛି। ସାର୍, ବିଦ୍ୟାଳୟ କଲେଜରେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ସାର୍ କ'ଣ ସବୁ ରହୁଛି? ଦେଖନ୍ତୁ, ଆଜିର ଡେଟ୍ରେ ପିଲା ଯେତେବେଳେ ପ୍ରଥମରୁ କ୍ଲାସ୍ ଷ୍ଟାଣ୍ଡାର୍ଡ଼ 1ରେ ପାଠ ପଢ଼ୁଛି, ସେବେଠୁ ସେ ଆକ୍ଟିଭିଟିରେ ରହୁଛି। ତେଣୁ ବେଶୀ ନିଶ୍ଚିତ ଭାବରେ ଆମେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି, ଲାଇକ୍ ଆପଣଙ୍କର ହେଲା ପିଲାଙ୍କୁ ଡ୍ରଇଂ କରାଇବା ବା ଆପଣଙ୍କର ପିଲାଙ୍କୁ କେମିତି ଡିବେଟ୍ରେ କମ୍ପିଟିସନ୍ କରିବା, ଏସେ ଦେବା, ଏସବୁ ଜିନିଷ ପିଲାଙ୍କ ସହିତ ରହୁଛି। ଦେନ୍ ଆମେ ଗୋଟେ ଏଣ୍ଟରଟେନମେଣ୍ଟ କ୍ଲାସ୍ ରଖିଛୁ। ପ୍ରତି ସଟରଡେକୁ ସଟରଡେ 2 ଆୱାର୍ସ ରଖିଛୁ। ସେଥିରେ କ'ଣ କରାହେଉଛି ନା ପିଲାଙ୍କୁ ମ୍ୟୁଜିକ୍ ଚେୟାର ହେଲା କି ଡ୍ୟାନ୍ସ କି କିଏ କେଉଁ ପିଲା ସଙ୍ଗ୍ କରିବା ପାଇଁ ଚାହୁଁଛି, ଏସବୁରେ ପାର୍ଟିସିପେଟ୍ ସେମାନେ କରୁଛନ୍ତି। ଯାହାଫଳରେ ଆମେ ବିଗତ ଦିନରେ ପିଲାଙ୍କୁ ଷ୍ଟେଟ୍ ଲେବୁଲ୍ରେ ବି ସେକେଣ୍ଡ ପୋଜିସନ୍, ଫାର୍ଷ୍ଟ ପୋଜିସନ୍ ଆମ ପିଲା ପାଇପାରିଛନ୍ତି। ସାର୍, ଗଭର୍ଣ୍ଣମେଣ୍ଟ ଯେକୌଣସି ପ୍ରୋଗ୍ରାମ୍ ସବୁ ଆସୁଛି, ଗଭର୍ଣ୍ଣମେଣ୍ଟ କଲେଜ ମାନେ ପାର୍ଟିସିପେଟ୍ କରୁଛନ୍ତି, ଆପଣଙ୍କ ପିଲାମାନେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ପାର୍ଟିସିପେଟ୍ କରୁଛନ୍ତି? ନିଶ୍ଚୟ, ନିଶ୍ଚିତ ଭାବରେ। ଗଭର୍ଣ୍ଣମେଣ୍ଟର ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ଆଫିଲିଏଟେଡ଼ କଲେଜ, ତ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଆପଣଙ୍କର ମିଟିଂ ହେଉ ବା ପ୍ରତ୍ୟେକ ପିଲାଙ୍କର ଯାହା ବି ହେଉଛି, ଆମେ ସେଥିରେ ପିଲା ପାର୍ଟିସିପେଟ୍ କରୁଛନ୍ତି। ସେଥିରୁ ବି ପିଲା ପୋଜିସନ୍ରେ ଆସୁଛନ୍ତି। ସାର୍, 10th exam ପରେ ଯେଉଁମାନେ ଫ୍ରେସର୍ ପିଲା ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆପଣ welcome କରୁଛନ୍ତି। ତାଙ୍କ ପାଇଁ କିଛି ଫ୍ରି ଡେମୋ କ୍ଲାସେସ୍ କିଛି ପ୍ରୋଭାଇଡ଼ କରୁଛନ୍ତି କି, ଯେମିତି କଲେଜ ବିଷୟରେ ଜାଣିବା ପାଇଁ ସେମାନଙ୍କୁ ସୁଯୋଗ ମିଳୁଛି କି? ସେଇଟା ରହୁଛି। ଆମେ ଗୋଟେ ରଖିଛୁ ଆପଣଙ୍କର ଆଫ୍ଟର 10th exam result ଯେତେବେଳେ ପର୍ଯ୍ୟନ୍ତ ପବ୍ଲିକେସନ୍ ହେଇନି, ତା ମଝିରେ ଆମେ ସମର୍ କୋର୍ସ ଦେଉଛୁ। ସେ ସମର୍ କୋର୍ସରେ ପିଲା ପାଠ ପଢ଼ିବା ସହିତ କେମିତି ବାହାରେ ଆସି ଗୋଟେ ପିଲା ଆକୋମୋଡେସନ୍ କରିପାରିବ, ସେ ବାବଦରେ ଆମେ ଡେମୋ କ୍ଲାସ୍ ସହ ପିଲାଙ୍କ ମାନସିକତା ବଢ଼ାଉଛୁ। ସାର୍, ଏକ୍ଜାମ୍ ଲୋକେସନ୍ ଟିକେ କହିବେ? ଏଠି ସାର୍, କଲେଜ ନାଁ ତ କହିଲି, ଭାରତ institute of science and technology, ଯେଉଁଟାକି ବିଷ୍ଟ ଭୁବନେଶ୍ୱର ନାଁରେ ଆମେ ପରିଚୟ ପାଇଛୁ। କଲେଜଟି ହେଉଛି ଜାଗମରା ଟ୍ରାଫିକ୍ ପାଖରେ, ଖଣ୍ଡଗିରି, ଭୁବନେଶ୍ୱର। ଧନ୍ୟବାଦ ସାର୍।